ବେଶ୍ୟାଳୟରେ ନୂଆକରି ପାଦ ଲେଖିଥିବା ଝିଅଟାର ପ୍ରଥମେ ପ୍ରଥମେ ଶିଳ୍ପପତି ଲକ୍ଷପତି କୋଟିପତି ମାନଙ୍କର ପ୍ରବଳରୁ ପ୍ରବଳ ଭିଡ଼ ଜମିଥାଏ। କିନ୍ତୁ ଯେତେବେଳେ ତା ଦେହର ବୟସଟା ତା ଦେହରୁ ଖସିଯାଏ, ଯେତେବେଳେ ଦେହର ରଙ୍ଗଟା ଫିକା ହେଇଯାଏ, ଚମଡ଼ାଟା ତା ଦେହକୁ ହୁଗୁଳା ପାଲଟିଯାଏ, ସେତେବେଳେ ସେ ପାଲଟିଯାଏ ବେଶ୍ୟାଳୟର ଗୋଟେ ବାଇ। ସେତେବେଳେ ଆଉ ସେ ନିଜ ଭରସାରେ ନୁହେଁ, ଅନ୍ୟ କାହାର ଭରସାରେ ତା ନିଜ ପେଟକୁ ସେ ପ୍ରତିପୋଷଣ କରେ। ଠିକ୍ ସେମିତି ଆଜି ନହେଲେ କାଲି ସତର ସୂର୍ଯ୍ୟଟା ଦିନେ ନିଶ୍ଚିତ ଆଲୋକ ନେଇ ଆସିବ। ସବୁବେଳେ ଅମାବାସ୍ୟାର ଜନ ନଥିବ, ଦିନେ ନା ଦିନେ ପୁନଃର ଜନ ନିଶ୍ଚୟ ହୋଇବ। ଆଉ ଗଲାବେଳେ ଆହୁରି ବି ପଦେ କହିଦେଇ ଯାଉଛି ଶୁଣ। କେବେ ଯଦି ଆଗାମୀ ଭବିଷ୍ୟତରେ ତମେ ପୁରୀ ଯାଅ, ପୁରୀର ଶ୍ରୀମନ୍ଦିର ଭିତରେ ବସିଥିବା ସେଇ ହାତ ଗୋଡ଼ ନଥିବା ଖଣ୍ଡିଆ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିବ ସେ ଭାଇ ଭଉଣୀଙ୍କର ପ୍ରତୀକକୁ। ଆଉ ଠିକ୍ ସେ ଶ୍ରୀମନ୍ଦିରର 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା ଖଣ୍ଡିଆ କୁଷ୍ଠରୋଗୀମାନଙ୍କୁ। ଉତ୍ତର ଅପେକ୍ଷାରେ ରହିଲି, ନିଜକୁ ତମେ କୋଉଠି ଥୋଇବ? ଶ୍ରୀମନ୍ଦିର ଉପରେ ନା ଶ୍ରୀମନ୍ଦିରର 22 ପାହାଚ ତଳେ ବସିଥିବା ସେଇ କୁଷ୍ଠରୋଗୀମାନଙ୍କଠାରେ? କେବଳ ଉତ୍ତର ଅପେକ୍ଷାରେ ରହିଲି। ହଁ, ଆଜି ହୁଏତ ମୋ କଥାଟା ତମ ପାଇଁ ମୂଲ୍ୟହୀନ ହୋଇଯାଇପାରେ। ଆସିବ ଦିନ ନିଶ୍ଚୟ ଭାବିବ, ଆଉ ସେଦିନର କଥାକୁ ମନେ ପକାଇ ନିଶ୍ଚୟ ତମେ ଭୋ ଭୋ ଡାକି କାନ୍ଦିବ। ମୁଁ ଜାଣେନି ସେତେବେଳେ ତମ ପାଇଁ ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିବି କି ଥିବି। ଆଉ ହଁ, ଯଦି ମୁଁ ତମ ପାଇଁ ଥାଏ ତାହେଲେ ଏବେ ବି ସମୟ ଅଛି। ଆଉ ଏବେ ବି ମୁଁ କହିଦେଇ ଯାଉଛି, ସେଦିନ କେବଳ ତମ ପାଇଁ ମୋ ଦ୍ୱାରଟା ସବୁଦିନ ପାଇଁ ଖୋଲା ଥିବ। ୟେସ୍।